ପଇଁରି ତିହାର ପ୍ରଥମ ଦିନର ଆରମ୍ଭ। ଜାନୁଆରୀ 1, 2, 3 ହେବାକୁ ଥିବା ପହିଁରି ତିହାର 2026ର ପ୍ରଥମ ଦିନରୁ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ମା ସୁରେଶ୍ୱରୀ ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହିତ ମଶାଲ ଯାତ୍ରା ବାହାରି ସ୍ଥାନୀୟ ବସ୍ ଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲେ। ଦିନବେଳା ବିଭିନ୍ନ ଲୋକାନୃତ୍ୟ ପରିବେଷଣ ହୋଇଥିବା ବେଳେ ସନ୍ଧ୍ୟାରେ ଗୀତିକାରଙ୍କ ଗୀତ ଓ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାର ଅନୁଷ୍ଠାନର ନୃତ୍ୟ ପରିବେଷଣ ହୋଇଥିଲା। ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ସହ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ସିନେମା ଅଭିନେତା ଶ୍ରୀ ଗଦାଧର ବାରିକ, ଉପଦେଷ୍ଟା ଅଭିମନ୍ୟୁ କୁଶଳ ଏବଂ ଉପଦେଷ୍ଟା ଶ୍ରୀ ଶ୍ରୀବତ୍ସ ମଲ୍ଲିକ, ଅନୁଷ୍ଠାନ ସମ୍ପାଦକ ଚୌଧୁରୀ ବିଭାର, ବିଗୁଲ ଟିଭି ଅଧ୍ୟକ୍ଷ ସନ୍ତୋଷ ମିଶ୍ର, ଅନୁଷ୍ଠାନ ସଭାପତି ଲଡ଼ୁକେଶ୍ୱର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସୋନପୁରର ଅଗ୍ରଣୀ ଅନୁଷ୍ଠାନ ତରଫରୁ ଏକ ଫ୍ୟାଶନ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।